ମୟୂରଭଞ୍ଜ ଜିଲ୍ଲା ଠିକାଦାର ସଂଘର ଆନ୍ଦୋଳନ ଜାରି। ଠିକାଦାର ସଂଘ ପକ୍ଷରୁ ଉପସ୍ଥାପିତ 10 ଦଫା ସମ୍ବଳିତ ଦାବି ପୂରଣ କରାଯିବାକୁ ନେଇ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ବାରିପଦାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ସଂଘ ପକ୍ଷରୁ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଇଥିବାରୁ ନିର୍ମାଣ ଶ୍ରମିକମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ସେହିପରି ଠିକାଦାର ସଂଘ ପକ୍ଷରୁ ଉପସ୍ଥାପନ କରାଯାଇଥିବା ଦାବି ମଧ୍ୟରୁ ମୁଖ୍ୟତଃ 2014 ସିଡ୍ୟୁଲ୍ ରେଟର୍ର ପୁନଃ ମୂଲ୍ୟାଙ୍କନ କରାଯାଇ 2019 ବଜାର ଦର ଅନୁଯାୟୀ ସ୍ଥିର କରାଯାଉ, ଭାରତ ସରକାରଙ୍କ ଷ୍ଟାଣ୍ଡାର୍ଡ ଡାଟା ବୁକ୍ ସହ ଟେଣ୍ଡର ନିୟମର ତୁରନ୍ତ ପ୍ରଚଳନ କରାଯାଉ, ମାନ୍ୟବର ହାଇକୋର୍ଟଙ୍କ ବର୍ଦ୍ଧିତ ମୂଲ୍ୟ ସମ୍ପର୍କିତ ନିର୍ଦ୍ଦେଶ ଅନୁଯାୟୀ ପ୍ରାପ୍ୟ ପ୍ରଦାନ ଏବଂ ବ୍ୟବସ୍ଥା ନଥାଇ ଆବଶ୍ୟକ ନିର୍ମାଣ ସାମଗ୍ରୀ ପରିବହନ ସମୟରେ ଅନୁମତିପତ୍ର ଓ ରୟାଲିଟି ରସିଦ ଦାଖଲ ନିର୍ଦ୍ଦେଶ ତୁରନ୍ତ ପ୍ରତ୍ୟାହାର ଭଳି 10 ଦଫା ଦାବିକୁ ନେଇ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିଛି। ସରକାର ଠିକାଦାର ସଂଘ ପକ୍ଷରୁ ଉଠାଯାଇଥିବା ଦାବି ପୂରଣ ଘୋଷଣା ନ କରିବା ପର୍ଯ୍ୟନ୍ତ ଠିକାଦାରମାନଙ୍କ ପକ୍ଷରୁ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି, ଆଗକୁ ମଧ୍ୟ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।